पड़ी पूरी रे एबे टाइम 1 o'clock सो मैंने पूरी रे तो नहीं पूरी रे पहुँची से ब्रेक नहीं मैंने टी रही पेट्रोल पकेबा को सो ये मुझे गोटे जगह अच्छे बसा को बढ़िया से सीटी मुझे बसी जाइए गार्डेन टाइप रही सो मु पूरी रे पहुँचले मो वीडियो को स्टार्ट करी सो ए खाई कि पूरी रे पहुँचले टमाटो मुझे फर्स्ट जी तापर कौन बट आगे मुझे टमाटो जीवन फर्स्ट गोटे होटेल को जी देन आफ्टर मुझे समुद्र जी से बहुत सारा जिन दुकान खोला थी से किणवि सो बाय बाय। सो फ्रेंड्स एक्चुअली पूरी रो होटेल पहुँची जाइए सो ये हूँ मो भी डाडू हाय कह ये हाय कहते हाँ सो ए पूरी रोटे होटेल सो मत बुला बुली करी होटेल स्विमिंग पुल एंड एट मो भी आम दीज बस की सुटिंग कर दिन पर एंड आई थिंक इट इज वन टाइप ऑफ हॉलिडे मत से ही लगुच समुद्र भी सैड्रे आप देखने बिहाइंड भी बढ़िया नजारा अच्छे मुझे बाहर को देखिए आई थिंक देखा जा पड़े सो ये भी गोटे सेम टाइप कार्बन झूलण अच्छे सेम टाइप पॉट अच्छे फ्लावर रूम जी बस मुझे बसिगली सेम टाइप डिटो सेम टाइप पूरा डिटो जो नेक्स्ट टाइम फिर बस थी मैं लगे कार्बन कर दी सो समुद्र बिहार अच्छे समुद्र आई थिंक एटा मोर फर्स्ट ब्लॉग भगवान में कोन फलो पिला खंदी बा सो इन माय YouTube चैनल सो इट इज माय फर्स्ट ब्लॉग सो टीम के जो ऑर्डर दे छी खाई के तो एक्चुअली पूरे पहुंच गए बोले मु डायरेक्टली एथि के असली आ किछ एथि एम्प्टी आ तो पागल हो छी वर्षा टाइप पागल हो छी और फुट बेस्ट पार्टी होटल द स्विमिंग पूल आठ के सारा बर्ड रूर्ति अच्छे आप देखे यहाँ गोटे बर्ड अच्छे बहुत बढ़िया बहुत सारा ही अच्छा सो मुझे पर जी समुद्र गुड़ सो समय मो दादा को देखी एंड माय सिस्टर ये सिस्टर दादा ओके डोली कैमरे को सो ये पूरा एंजॉय आज तो पॉसिबल नुह जहाँ भी पॉसिबल रातिर तो मुझे रात पोस्ट करें मुझे दूर बाट अच्छे पूरा टायर्ड ही सो मुझे सकाल उठी पाँचटार आई शोनि सो मुझे चाउमिन खाइबी तापर आम नेक्स्ट जा समुद्र कूल ना आगे मुझे समुद्र कूल जी ट्राए कै सो मुझे देखा चाहिए सी हूँ मो बड़ खुड़ी आई को मैं पूर्व देखे सी हूँ मो सान दादा सो चलन देखिए सी तो सी हूँ ये नमस्कार मामा सो मो भी आज
ଜିଆଙ୍କ ଝିଅ ନମସ୍କାର ମୁଁ ହେଉଛି ମାମୁନି ଆଉ କେମିତି ଅଛନ୍ତି ଆପଣମାନେ ଆପଣମାନେ ଭଲ ଥିବେ ମୁଁ ଭାବୁଛି ଆଉ ମୋର ଇଏ ହେଉଛି ସୁଇଟ୍ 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 ଝରି ହୁଏ ତ ଫ୍ରେଣ୍ଡସ୍ ମୋ ଫ୍ରେଣ୍ଡ ସେ ବହୁତ ଭଲ ବହୁତ ସମୁଦ୍ର କୂଳ ଯାଉଛେ ତ ତମେ ସେଠି କ'ଣ କିଣିବ ସୋ ଖୁଡ଼ିଙ୍କୁ ଝିଅ ଝିଅ ମୋ ଭଉଣୀ ହଇରାଣ କଲା ମାନେ ଯିଏ ହଇରାଣ କଲା ସୋ ସେ ଭିତରକୁ ପଳେଇଲେ ବଟ୍ ଏବେ ସେ ଗାର୍ଡେନରେ ବସିଛନ୍ତି ଓକେ ସୋ ଖୁଡ଼ି ତମେ ସମୁଦ୍ର କୂଳରେ କ'ଣ କ'ଣ କିଣିକିଣି କରିବ ସମୁଦ୍ର କୂଳରେ ସେମିତି ମୋତେ କିଛି ଭଲ ଲାଗେନି କିଣିବା ପାଇଁ ତଥାପି ଦେଖିବୁ ଯେଉଁଟା ବହୁତ ଭଲ ହେଇଥିବ ମୋ ଦୁଇ ଝିଅଙ୍କ ପାଇଁ ବହୁତ ଭଲ ହେଇଥିବ ମୁଁ ସେଇଟା ଦେଖନ୍ତି ଯଦି ମୋତେ ଭଲ ଲାଗିଲା ଏମିତି ତ ବହୁତ ଜିନିଷ ତାହେଲେ କିଣିଦେ ସବୁ କିଣିଦେବେ ସବୁ ଯଦି ଦାଦା ମୋତେ ଦେଲେ ତାଙ୍କ ପକେଟ୍ ଖାଲି କରିବି ତାହେଲେ ମୁଁ ସବୁ ତକ କିଣି ଦେଇପାରିବି ଆଉ ଆଚ୍ଛା ଖୁଡ଼ି ଆଜ୍ଞା ତୁମରି କହିଲେ ଫେସେସ୍ ଯେମିତି ଦେଖାଯିବ ସୋ ମୁଁ କ୍ୟାମେରାଟାକୁ ସେମିତି ହିଁ ସେଟ୍ କରିଦେବି ସୋ ଏଠି ମୋ ଫ୍ୟାମିଲି ମାନେ ସମସ୍ତଙ୍କର ଏତେ ପସିବଲ୍ ନୁହଁ ଯେତେ ଜଣ ବି ଆସୁଛନ୍ତି ଆ ଫ୍ୟାମିଲି ଆସୁଛନ୍ତି ହାଫ୍ ଟୁ ବି ହାଫ୍ ଟୁ ବେଶୀ ଫ୍ୟାମିଲି ଆସୁଛନ୍ତି ସୋ ମୁଁ ତାଙ୍କୁ ବି ଦେଖେଇବି ସୋ ଇଏ ହେଉଛନ୍ତି ଖୁଡ଼ିଏ ବଡ଼ ଖୁଡ଼ିଏ ସୋ ଯିଏ ଦାଦା ସେ ହେଉଛନ୍ତି ସାନ ଦାଦା ଆଚ୍ଛା ଖୁଡ଼ି ଆଚ୍ଛା ଯଦି ସବୁ ଦୋକାନ ମାର୍କେଟ ବନ୍ଦ ଥାଏ ତାହେଲେ କ'ଣ କରିବ ମାର୍କେଟ ବନ୍ଦ ଥିଲେ କିଛି କିଣିବିନି ଆଚ୍ଛା ଯଦି ଖୋଲା ଥାଏ କ'ଣ କ'ଣ କିଣିବ ମାନେ ଭାବୁ ଦେଖିବୁ ଯେଉଁଟା କରିବ ଯେଉଁଟା ଭଲ ଜିନିଷ ଥିବ ସେଇ ଜିନିଷଟାକୁ ହିଁ କିଣିବ ସୋ ମାମୁଁ ନେଇ ଗୋଟେ କୋଶ୍ଚିନ୍ ତମେ ସମୁଦ୍ରରୁ ସମୁଦ୍ରକୂଳରୁ କ'ଣ କ'ଣ କିଣିବ ଯାହା ସବୁ ବେଷ୍ଟ ଆଇଟମ୍ ଥିବ ବଟ୍ ମୋର ମେନଲି ଇଚ୍ଛା ତ ମୁଁ ସମୁଦ୍ରକୂଳ ଆସିଲି ସବୁଠାକ ଆର ଥରକ ଯେଉଁ ଆସିଥିଲି ହଲିଡ଼େ ହେଇଥିଲା ମାର୍ଚ୍ଚ ମାସରେ ସେତେବେଳେ ମୁଁ ପେନ୍ କିଣିଥିଲି ଆକ୍ଚୁଆଲି ମୁଁ ଷ୍ଟାଇଲିସ୍ ପେନ୍ର ମେଣ୍ଟର ଆଉ ରବର ବି କିଣିବି ଆଉ ଟଏସ୍ରେ ତ ମୋର ମାନେ ସେମିତି ଟିକେ ଇଚ୍ଛା ବଟ୍ ଦେଖେ ଯଦି ସେଗୁଡ଼ା ଏନଫ୍ ହେଇଯିବ ତାହେଲେ କାଇଁ ଟଏସ୍ କିଣିବି ଆଉ ସେ ପେନ୍ ହିଁ ମୋର ସୋକ୍ ତ ଇଏ ପଳେଇ ଆସିଲେଣି ଡାଡୁଲି ମୋ ଝିଅ ମାକୁ ଢାପା ଦେଇଦିଅ ଆଉ ଯିବା ଆଉ ଆମେ ଏବେ ଯାଉଛୁ ଆଚ୍ଛା ଖୁଡ଼ି ଆଚ୍ଛା ଚାଲ ଏମିତି ସୁଇମିଂ ପୁଲ୍ ଆଉଟରେ ଦେଖିଦେବା ଚାଲ ଚାଲ ସୋ ମୁଁ ଏବେ ଯାଉଛି ସୁଇମିଂ ପୁଲ୍କୁ ଆସୁଛନ୍ତି ଖୁଡ଼ି ତମେ ଏବେ ଆସ ଏଠି କେତେ ବଢ଼ିଆ ଏଲିଫେଣ୍ଟ ଅଛନ୍ତି ଦେଖିପାରୁଥିବେ ସୋ ଆଉ ଜଣେ ଦାଦାଙ୍କୁ ମୁଁ ଦେଖେଇବି ଓକେ ସୋ ଏବେ ମୁଁ ବଡ଼ ଦାଦାଙ୍କୁ ଦେଖେଇବି ମାନେ ମୋ ଭଉଣୀଙ୍କ ବାପା ସୋ ଏବେ ମୁଁ ଆପଣଙ୍କୁ ଆଡ୍ରେ ଦେଖିନିଅନ୍ତୁ ଉଭାନି ଇଏ ଯେମିତି କାଳିଆ ଦାଦା ସାନ ଦାଦା ଯେ ସେ ସନ ଦାଦା ଆଚ୍ଛା ଚାଲନ୍ତୁ ମୁଁ ସେପଟୁ ଆପଣଙ୍କୁ ଦେଖାଉଛି ସୁଇମିଂ ପୁଲ୍ କାଳେ ଦାଦା ଟିକେ ଧରିବ ମୁଁ ସେତେବେଳେ ଧରିଛି ଟିକେ ଧର ସେମିତି ହଁ ମୁଁ ଏଇ ପାଖରୁ ହିଁ ଗାଧେଇଛି କାରଣ ଏଇଠୁ ବଢିଯାଏ ଆଉ ଏତେ ଉଞ୍ଚା ଅଛି ସୋ ଚାଲନ୍ତି ସମସ୍ତେ ପଳେଇଲେଣି ମାନେ ଟାଇଟାନ୍ ଆଣ୍ଡି ସମୁଦ୍ର କୂଳ ଏବେ ଯିବେ ସମୁଦ୍ରର ଲହଡ଼ି ବି କିଛି କମ୍ ଆସୁନି ବହୁତ ଜୋର ଜୋରସେ ଆସୁଛି କ'ଣ କରୁଛ ସୋ କ'ଣ କରୁଛ କିଛି ନାହିଁ ଆମେ ଯାଉଛୁ ଲାଗିଗଲା ନା
ନା ଗୋଟେ ଏମିତି ଫ୍ରାଙ୍କସ୍ ଦେବେ, ଯଦି ଫ୍ରାଙ୍କସ୍ ଦେବେ ଚାଲନ୍ତୁ ମୁଁ ଦେଖେ। ସମସ୍ତଙ୍କୁ କୁହେ ଯିବାକୁ ସମୁଦ୍ର କୂଳ, ସିଏ ବି କହିଲେଣି ଯିବ ବୋଲି ମୋ ଭଉଣୀ। କେତେ କ୍ୟୁଟ୍ ଫେସ୍ କରୁଛନ୍ତି। ତାହେଲେ ମୁଁ ଯାଏ କୁହେ ସମୁଦ୍ର, ଦେଖନ୍ତୁ କେଇଟି ଜୋରସେ ଲହଡ଼ି ମାରୁଛି। ଆଜି ଆପଣ ଦେଖିପାରିବେ କି ନାହିଁ, ଚାଲନ୍ତୁ ମୁଁ ଏବେ କୁହେ ଆଗେ। ତୋ ଫ୍ରେଣ୍ଡ ସମସ୍ତେ ଯିବେନି, ତ ମାତ୍ର ସାନ ଡାଟା ଯେ ବଡ଼ ଡାଟା ଦେଖିଲି ଏବେ, ସେଇ ମାତ୍ର ଯିବେ। ତ ମୁଁ ଆପଣଙ୍କୁ ଦେନ୍ ସମୁଦ୍ର କୂଳରେ ଦେଖାଇବି। ବାଏ। ଆଉ ହଁ, ସମୁଦ୍ର କୂଳ ଦେଖିବା ପାଇଁ ଆର ପାର୍ଟ ଟୁ ଏ ଭିଡ଼ିଓଟା ଦେଖିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ପାର୍ଟ ଟୁ ଦେଖିବା। ବାଏ ବାଏ।